ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ରେ ଆମେ ବ୍ରୁଡିଂ ନିମୋନିଆ ବାବଦରେ ଆଲୋଚନା କରିବା, କାରଣ ବ୍ରୁଡିଂ ମ୍ୟାନେଜମେଣ୍ଟରେ ଯେଉଁ ଆସିଥାଏ ଡିଜିଜ୍ ଗୁଡ଼ାକ ତା ଭିତରୁ ବ୍ରୁଡିଂ ନିମୋନିଆ ଗୋଟେ ଅନ୍ୟତମ। ଏହା କେତେ ସାଙ୍ଘାତିକ ଆପଣ ଭିଡ଼ିଓଟି ଯଦି ଧ୍ୟାନ ସହକାରେ ଦେଖନ୍ତୁ ତାହେଲେ ଜାଣିପାରିବେ, କାରଣ ମୁଁ ଏଥିପାଇଁ ସାଙ୍ଘାତିକ କହୁଛି। ଦେଖିଥିଲି ମୁଁ ଏତେ ତ ମୋର୍ଟାଲିଟି କାହାର ମୁଁ କେବେ ଦେଖିନଥିଲି, କିନ୍ତୁ ଗୋଟେ ମୋର କିଛି ଦିନ ତଳେ ମୋର ଗୋଟେ ପୋଲ୍ଟ୍ରି ଫାର୍ମର ସେ ତାଙ୍କର ଫାର୍ମର ପ୍ରୋବ୍ଲେମ୍ ଜଣାଇକି ମୋତେ ଜଣାଇଥିଲେ। ସେତେବେଳକୁ ଜାଣିଲା ବେଳକୁ ତାଙ୍କର 50% ମୋର୍ଟାଲିଟି ଆସିଯାଇଥିଲା। ତାପରେ ଲାଷ୍ଟକୁ ଯେତେବେଳେ ଆମେ ଡିସ୍କସ୍ କରିଥିଲୁ ସେତେବେଳେ ଆମେ ଜାଣିଥିଲୁ ଯେ ତାଙ୍କର ବ୍ରୁଡିଂ ନିମୋନିଆ ଫାର୍ମରେ ଆସିଯାଇଛି ଏବଂ ସେଇଟା ଲାଷ୍ଟ ଷ୍ଟେଜ୍କୁ ପଳାଇଛି, କିନ୍ତୁ ସେ ଜାଣିପାରିନଥିଲେ। କିନ୍ତୁ ତା'ର ପଛେ ସେ ତା'ର ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ କିଛିଟା ରିକଭରି ହୋଇଥିଲା, କିନ୍ତୁ କିଛିଟା ରିକଭରି ହୋଇପାରିନଥିଲା। ତ କେମିତି ଆମେ ଆକୁ ସମାଧାନ କରିପାରିବା, କ'ଣ କଲେ ଏହାର ପ୍ରୋବ୍ଲେମ୍ ଆସିବନି, ସେ ସବୁକୁ ନେଇକି ଆଜିର ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି କିଛି ସମସ୍ୟା ରହୁଛି ତାହେଲେ କମେଣ୍ଟ ସେକ୍ସନ୍ରେ ଲେଖି ଦିଅନ୍ତୁ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି ଆପଣଙ୍କୁ କମ୍ରୁ କମ୍ ସମୟ ମଧ୍ୟ ତା'ର ସଲ୍ୟୁସନ୍ ବାହାର କରିକି ଦେବା ପାଇଁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆମ ହାଚେରୀରୁ କେଉଁ ଛୁଆ କେବେ ବାହାରୁଛି, କ'ଣ ପ୍ରାଇସ୍ ରହୁଛି, କେଉଁ ଏରିଆକୁ କେଉଁ ଗାଡ଼ି ଯାଉଛି, ଏ ସମ୍ବନ୍ଧରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଫେସବୁକ୍ ଆପ୍ ଓପେନ୍ କରନ୍ତୁ। ସର୍ଚ୍ଚ ବାର୍କୁ ଯାଇକି MK ପୋଲ୍ଟ୍ରି ସର୍ଚ୍ଚ କରନ୍ତୁ, ଦେଖିବେ ଆମର ଫେସବୁକ୍ ପେଜ୍ ଓପେନ୍ ହୋଇଯିବ। ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଆଉ ତଳେ ଯେଉଁ ତିନିଟା ବଟନ୍ ରହୁଛି ତାକୁ କ୍ଲିକ୍ କରିକି ଫଲୋ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯେଉଁ ଯେଉଁ ଚାଷୀ ଭାଇମାନେ ଆମର ଫେସବୁକ୍ ପେଜ୍କୁ ପାଖାପାଖି 2100 ଜଣ ଯେଉଁ ଲାଇକ୍ ଆଣ୍ଡ ଫଲୋ କରିସାରିଲେଣି ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଲାଇକ୍ ଆଣ୍ଡ ଫଲୋ କରିପାରିବେ। ସର୍ବପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ବ୍ରୁଡିଂ ନିମୋନିଆ କ'ଣ, ଏବଂ କେତେ ବି ନ୍ୟୁ ଫାର୍ମର ହଉ ସେ କେମିତି ଜାଣିବେ ଯେ ତାଙ୍କର ବାର୍ଡ଼ଙ୍କୁ ବ୍ରୁଡିଂ ନିମୋନିଆ ଏଫେକ୍ଟେଡ୍ ହେଇଛି ବୋଲି। ନା ବହୁତ ସିମ୍ପୁଲ ଜିନିଷ, ବ୍ରୁଡିଂ ନିମୋନିଆ ଗୋଟେ ଫଙ୍ଗାଲ ଡିଜିଜ୍, ଆଉ ଯଦି ଆପଣଙ୍କ ବାର୍ଡ଼ଙ୍କୁ ବ୍ରୁଡିଂ ନିମୋନିଆ ହୋଇଯାଇଛି ତାହେଲେ ଆପଣ ଦେଖିବେ ଆପଣଙ୍କର କୁକୁଡ଼ା ଉପରକୁ ମୁଣ୍ଡ କରିକି ନିଶ୍ୱାସ ପ୍ରଶ୍ୱାସ ନେଉଥିବେ, ଯେଉଁଟାକି ଆପଣମାନେ ଏବେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ଯେହେତୁ ମୁଁ ଆପଣଙ୍କୁ ଗୋଟେ କହିଥିଲି ଏଇଟା ଗୋଟେ ଏୟାରସେକ୍ ଡିଜିଜ୍ ମଧ୍ୟ, ତେଣୁକରି ଇଏ ତା'ର ପାଟିବାଟିଆ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରିବ। ସେକେଣ୍ଡ ଯଦି ଏହାର ପୋଷ୍ଟମର୍ଟମ୍ ସାଇନ୍ କଥା ଦେଖିବାକୁ ଯିବା ତାହେଲେ ତା'ର ଲଙ୍ଗସ୍ ଯେଉଁଟା ଆମର ଓଡ଼ିଆରେ ଫୁସ୍ଫୁସ୍ କୁହନ୍ତି ତା'ର ଦେଖିବେ, ସେଇଟାରେ ଗୋଟେ କିଛିଟା ହଳଦିଆ ଟାଇପ୍ର ଦାନା ଛିଞ୍ଚାଲା ଭଳିଆ ଦେଖାଯାଉଥିବ, ଯେଉଁଟାକି ଆପଣ ଇମେଜ୍ରେ ମଧ୍ୟ ଦେଖିପାରୁଥିବେ କେଉଁ ଟାଇପ୍ର ତା'ର ଲଙ୍ଗସ୍ ଦେଖାଯିବ। ଆଉ ତା'ର ଯଦି ଏୟାର ସାକ୍ କଥା ଦେଖିବାକୁ ଯିବା, ଏୟାର ସାକ୍ ମଧ୍ୟ ଆପଣ ସେଇ ଆନାଟମି ଏତେଟାକୁ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ ଏୟାର ସାକ୍ କୋଡ଼ ରହୁଛି। ଆଉ ଏୟାର ସାକ୍ରେ ମଧ୍ୟ ଦେଖିବେ ଗୋଟେ ପରଦା ଟାଇପ୍ର ଗୋଟେ ଆବରଣ ଗୋଟେ ପଡ଼ିକି ଥିବ, ସେଇଟା ନୀଳ ଟାଇପ୍ର ହଉ ହଳଦିଆ ଟାଇପ୍ର ହଉ କଳା ଟାଇପ୍ର ହଉ ଟିକେ ସେ ଟାଇପ୍ର ହେଇକିରି ପରଦା ହେଇଥିବ, ତ ଆପଣ ନିଶ୍ଚିତ ରୂପେ ଜାଣିଯିବେ ଯେ ଆପଣଙ୍କର ବାର୍ଡ଼ଙ୍କୁ ବ୍ରୁଡିଂ ନିମୋନିଆ ହୋଇଯାଇଛି ବୋଲି। ଯଦି ଦେଖିବା ରିଜନ୍ କାରଣ କ'ଣ ଏଇ ଯେଉଁ ବ୍ରୁଡିଂ ନିମୋନିଆ ହେବାର, ନା ପ୍ରଥମ କାରଣ ଯଦି ଦେଖିବାକୁ ଯିବା ତାହେଲେ ଯଦି ହାଚେରୀରୁ ଏଇ ଡିଜିଜ୍ଟି ଆସିଥାଇପାରେ। ସେକେଣ୍ଡରେ ଯଦି ଆମେ ଭେଣ୍ଟିଲେସନ୍ ସୁବିଧା ଯଦି ନ କରିଥାନ୍ତି ତାହେଲେ ମଧ୍ୟ ଏଇ ଡିଜିଜ୍ଟି ଆସିଥାଏ। ତୃତୀୟତଃ ଯଦି ଦେଖିବା ତାହେଲେ ହାଇ ଟେମ୍ପରେଚର୍ କିମ୍ବା ହାଇ ହ୍ୟୁମିଡ଼ିଟି କିମ୍ବା ଲୋ ଟେମ୍ପରେଚର୍ କିମ୍ବା ଲୋ ହ୍ୟୁମିଡ଼ିଟି ଯଦି ମଧ୍ୟ ରୁହେ ଫାର୍ମରେ ତାହେଲେ ମଧ୍ୟ ଏଇ ଡିଜିଜ୍ଟି ଆସିଥାଏ। ଫୋର୍ଥରେ ଯଦି ଦେଖିବାକୁ ଯିବା ତାହେଲେ ଲିଟର ଯଦି ଓଦା ରହୁଛି ତାହେଲେ ମଧ୍ୟ ଏଇ ଡିଜିଜ୍ଟି ଆସିଥାଏ। ଫିଫ୍ଥରେ ଯଦି ଦେଖିବାକୁ ଯିବା ତାହେଲେ ଆମର ଯଦି ଫିଡ଼୍ ଯଦି ପ୍ରୋବ୍ଲେମ୍ ଦେଖାଦେଉଛି ତାହେଲେ ଯଦି ଆମେ ଷ୍ଟକ୍ ଫିଡ଼୍ ଯଦି ଆମେ ଦେଇଦେଉଛନ୍ତି ତାହେଲେ ମଧ୍ୟ ଆମର କୁକୁଡ଼ାଙ୍କୁ ଏଇ ବ୍ରୁଡିଂ ନିମୋନିଆଟି ଆସିଥାଏ। ଯଦି ଫିଡ଼୍ କ'ଣ ପ୍ରୋବ୍ଲେମ୍ ନା ଯଦି କଳା ହେଇକିରି ଆସିଥିବ ଗମୁରିଆ ଫିଡ଼୍ ଆମେ କୁକୁଡ଼ାକୁ ଦିଅନ୍ତି ତାହେଲେ ମଧ୍ୟ ଏଇସବୁ ସମସ୍ୟା ଦେଖାଦେଇଥାଏ। ଆଉ ଗୋଟେ ରିଜନ୍ ରହୁଛି ମଧ୍ୟ ଡଷ୍ଟ ପାର୍ଟିକଲ, ମାନେ କୁକୁଡ଼ାଙ୍କୁ ଯଦି ସବୁବେଳେ ଏଇ ଯେଉଁ କୁକୁଡ଼ାଙ୍କର ଯେଉଁ ଆମେ ଲିଟରଟା ଭୁସି ପକାଇଥାଉ କିମ୍ବା କରତ ଗୁଣ୍ଡ ପକାଇଥାଉ ଏଗୁଡ଼ାରେ ମଧ୍ୟ ଯଦି ଆମର କୁକୁଡ଼ାଙ୍କୁ ଧୂଳି କଣା ଯଦି ଆମର ତାଙ୍କର ଯେଉଁ ଆମର କୁହନ୍ତି ଧୂଳି କଣା ସେଗୁଡ଼ା ମଧ୍ୟ ଯଦି ତାଙ୍କର ଯଦି ନାକ ସଂସ୍ପର୍ଶରେ ଆସେ ତାହେଲେ ମଧ୍ୟ ବ୍ରୁଡିଂ ନିମୋନିଆ ହେବାର ବହୁତ ଚାନ୍ସ ରହୁଛି। ତ ଜାଣିଲେ ଆମେ ବ୍ରୁଡିଂ ନିମୋନିଆ କେଉଁ କେଉଁ ୱେ ନେଇକି ଆଟାକ୍ କରିଥାଏ ବାର୍ଡ଼ଙ୍କୁ, ତ ଏହାର ଟ୍ରିଟମେଣ୍ଟ କ'ଣ ନା ଯଦି ଆପଣ 50-100 କୁକୁଡ଼ା ରଖୁଛନ୍ତି ଇନିସିଆଲ ଷ୍ଟେଜ୍ ଆପଣଙ୍କର ଯଦି ଷ୍ଟାର୍ଟ ହୋଇଯାଇଛି ତାହେଲେ ଆପଣ ତୃତୀୟା ଯେଉଁଟାକି କପର ସଲଫେଟ୍ 2 ଲିଟର ପାଣିରେ 1 ଗ୍ରାମ ତୃତୀୟା ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଟ୍ରିଟମେଣ୍ଟ ବହୁତ ବଢ଼ିଆ ରହିବ। କିନ୍ତୁ ବହୁତ ଜାଗାରେ ଆମେ ଦେଖିଛୁ ଇଏ ଫେଲୋର ମଧ୍ୟ ହୋଇଯାଉଛି, କିନ୍ତୁ ଯଦି ଆପଣ ଷ୍ଟାର୍ଟିଂ ଷ୍ଟେଜ୍ ରହୁଛି କିମ୍ବା ଅଳ୍ପ ବାର୍ଡ଼ ରଖିଛନ୍ତି ତାହେଲେ ଲୋ ବଜେଟ୍ରେ ଆପଣ ଏଇ ଟ୍ରିଟମେଣ୍ଟ କରନ୍ତୁ। ଆଉ ଯଦି ହାଇ ବଜେଟ୍ କଥା ଯଦି ଦେଖିବା, ହାଇ ବଜେଟ୍ ଟ୍ରିଟମେଣ୍ଟ କଥା ଯଦି ଦେଖିବା ତାହେଲେ ଏହାର ଟ୍ରିଟମେଣ୍ଟ ମଧ୍ୟ ସମ୍ଭବ। ଯଦି ଆପଣ 500-1000 କୁକୁଡ଼ା ରଖୁଛନ୍ତି ତାହେଲେ ଟିକେ ଏକ୍ସପେନ୍ସିଭ୍ ଟିକେ ରହିବ, କିନ୍ତୁ 100% ରିକଭରି ରହିବ। ଯେଉଁଟାରେ କି ଯଦି ମେଡ଼ିସିନାଲ ଯଦି ଆମେ ଦେଖିବାକୁ ଯିବା, ତ ପ୍ରଥମେ ମୁଁ ସର୍ବପ୍ରଥମେ କହିଦେବି କୌଣସି ମୁଁ ଯେଉଁ ଯେତିକି ବି ମେଡ଼ିସିନ୍ କହୁଛି ମୁଁ କୌଣସି ବି ମେଡ଼ିସିନ୍ର ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି, ବାସ୍ ମୋର ଏକ୍ସପିରିଏନ୍ସ ମୋର ଯେଉଁ ଟ୍ରିଟମେଣ୍ଟ ମୁଁ କରୁଛି ମୋ କୁକୁଡ଼ାଙ୍କୁ
ଯେତିକି ବି ମୁଁ ଟ୍ରିଟମେଣ୍ଟ ରେଫର କରିଥାଉଛି ଫାର୍ମରଙ୍କୁ, ତାଙ୍କର ଯେଉଁ ଏକ୍ସପିରିଏନ୍ସ କ'ଣ ରହୁଛି ସେଇଟା ସବୁ ଡାଟା କଲେକ୍ସନ କରିକି ଆପଣଙ୍କ ପାଖରେ ମୁଁ ଉପସ୍ଥାପନା ରଖୁଛି। ତ ଆପଣଙ୍କର ମୁଁ ଭାବୁଛି କୌଣସି ପ୍ରକାର ମୋତେ ପ୍ରୋବ୍ଲେମ୍ ରହିବନି, ମେଡ଼ିସିନ ମୁଁ କହିବି ଯଦି। ତ ଯଦି ସିମ୍ପଲି ଯଦି ଦେଖିବାକୁ ଗଲେ ଆପଣ ଯଦି ଆପଣ ଫାଷ୍ଟ ୱିକ୍ ଭିତରେ ରହୁଛି ତାହେଲେ ନିଶ୍ଚିତ ରୂପେ ଆପଣ ଆଣ୍ଟିବାୟୋଟିକ୍ କୋର୍ସ କରୁଥିବେ। ଯଦି ଆଣ୍ଟିବାୟୋଟିକ୍ କୋର୍ସ କରୁଛନ୍ତି ତାହେଲେ ଟେଟ୍ରାସାଇକ୍ଲିନ୍ଟା କରନ୍ତୁ, ବେଷ୍ଟ ରହୁଛି ବ୍ରୁଡ଼ିଙ୍ଗ ନିମୋନିଆ ପାଇଁ। ଆଉ ଅଦର ଆଣ୍ଟିବାୟୋଟିକ୍ ଗୁଡ଼ାକ ରହୁଛି କିନ୍ତୁ ଏତେଟା ଖାସ୍ ରହୁନି, କିନ୍ତୁ ବ୍ରୁଡ଼ିଙ୍ଗ ନିମୋନିଆ ପାଇଁ ଆପଣଙ୍କର ଟେଟ୍ରାସାଇକ୍ଲିନ୍ କୋର୍ସଟା ବହୁତ ବଢ଼ିଆ। ଆଉ ଟେଟ୍ରାସାଇକ୍ଲିନ୍ ସବୁବେଳେ ଡବଲ୍ ଡୋଜ୍ କରିଦେବେ ଯଦି ବ୍ରୁଡ଼ିଙ୍ଗ ନିମୋନିଆର ପ୍ରୋବ୍ଲେମ୍, ଯେଉଁ ସବୁ ସାଇନ୍ କହିଲି ସିମ୍ପଟମ୍ କହିଲି ସବୁ ଏତା ରହୁଛି, ଯଦି ଆପଣ ସେଗୁଡ଼ା ସବୁ ଦେଖୁଛନ୍ତି ତାହେଲେ ଡବଲ୍ ଡୋଜ୍ କରିଦିଅନ୍ତୁ। ଯେଉଁ କମ୍ପାନୀ ବୋଧେ ଟେଟ୍ରାସାଇକ୍ଲିନ୍ 1 gram 1 liter ଲେଖୁଛ, ସେଇଟା 2 gram 1 liter ପାଣି କରିଦେବେ, ଟ୍ରିଟମେଣ୍ଟ କରିବେ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବେ। ତ ମୁଁ ସକାଳରୁ ରାତି ଭିତରେ କୋର୍ସ ଆପଣଙ୍କୁ କହିବି, ଏଇଟା ପାଖାପାଖି 5 ଦିନ କୋର୍ସ କରିବେ। ସକାଳେ ଆପଣ କ'ଣ କରିବେ ନା ଇଲେକ୍ଟ୍ରୋଲାଇଟ୍, ଇଲେକ୍ଟ୍ରୋଲାଇଟ୍ ସବୁଠୁ ବେଷ୍ଟ ମାଧ୍ୟମ ହେଉଛି ବ୍ରୁଡ଼ିଙ୍ଗ ନିମୋନିଆକୁ କମେଇବାର। ଇଲେକ୍ଟ୍ରୋଲାଇଟ୍ କିମ୍ବା ORS ପାଉଡ଼ର ଆପଣ ତା ସାଙ୍ଗରେ ଭିଟାମିନ୍ ଇ ୱିଥ୍ ସେଲେନିୟମ୍ ତା ସାଙ୍ଗରେ ପ୍ରୋବାୟୋଟିକ୍, ଏଇ 3 ମେଡ଼ିସିନ୍କୁ ଆପଣଙ୍କୁ ସକାଳେ ଦେବାକୁ ପଡ଼ିବ। ଖରାବେଳକୁ ଆପଣଙ୍କୁ ଯେକୌଣସି ପ୍ରକାରର ଗୋଟେ ଲିଭର୍ ଟନିକ୍, ଆଉ ଦ୍ୱିତୀୟତଃ ଆପଣଙ୍କୁ ଇମ୍ୟୁନୋ ବୁଷ୍ଟର ଏଗୁଡ଼ାକ ଦେବାକୁ ପଡ଼ିବ। ଏଗୁଡ଼ା ଦେବା ଦ୍ୱାରା ଆପଣଙ୍କର କୁକୁଡ଼ାଙ୍କର ଫିଡ଼୍ କନଜପ୍ସନ୍ ବଢ଼ିବ, ଆଉ ତାଙ୍କର ୱାଟର୍ କନଜପ୍ସନ୍ ବଢ଼ିବ, ଏଇସବୁ ଜିନିଷ ଗୁଡ଼ା ତାଙ୍କର ବଢ଼ିବ। ଆଉ ଯଦି ଶୀତ ଦିନ ଏଇ ଯେଉଁ ସମସ୍ୟାଟି ଦେଖାଦେଇଥିବା ଯଦି ଆପଣ ଟିକିଏ ସର୍ବଦା ଚେଷ୍ଟା କରନ୍ତୁ ନଖ ଉଷୁମ ପାଣି ଟିକିଏ କରିକି ସେମାନଙ୍କୁ ପିଇବା ପାଇଁ ଦେବା ପାଇଁ। ରାତି କୋର୍ସ ଯଦି କରିବାକୁ ଦେଖିବାକୁ ଯିବା ତା'ହେଲେ ଯଦି ଆପଣ ଆଣ୍ଟିବାୟୋଟିକ୍ କୋର୍ସ କରୁଛନ୍ତି ଟେଟ୍ରାସାଇକ୍ଲିନ୍ ଆଉ ତା ସାଙ୍ଗରେ ମଲ୍ଟିଭିଟାମିନ୍, ଯେକୌଣସି ପ୍ରକାର ମଲ୍ଟିଭିଟାମିନ୍ ଭାଇମେରାଲ ହଉ, ରିକୋଭିଟ୍ ହଉ, ଫେମିଟନ୍ ହେଉ, ବନିସଲ୍ ହେଉ, ଯେକୌଣସି ପ୍ରକାର ଗୋଟେ ଆପଣ ମଲ୍ଟିଭିଟାମିନ୍ କୋର୍ସ କରନ୍ତୁ। ଆଉ ଯଦି ଆପଣଙ୍କର ମଲ୍ଟିଭିଟାମିନ୍ ଯଦି ଆପଣ ଆଫ୍ଟର 5 days ପରେ ଯଦି ଏଇ ପ୍ରୋବ୍ଲେମ୍ଟି ଆସୁଛି, କନଫ୍ୟୁଜ୍ ହୁଅନ୍ତୁନି, ଧ୍ୟାନ ସହକାରେ ଶୁଣନ୍ତୁ। ସକାଳେ ଆପଣ କ'ଣ କରିବେ ନା ଯେମିତି 3 ଯାକ ମେଡ଼ିସିନ୍ କହିଥିଲି, ପ୍ରୋବାୟୋଟିକ୍, ଇଲେକ୍ଟ୍ରୋଲାଇଟ୍ ଆଉ ଭିଟାମିନ୍ ଇ ୱିଥ୍ ସେଲେନିୟମ୍, ଏ 3 ଯାକ ଦିଅନ୍ତୁ ସନ୍ଧ୍ୟାବେଳକୁ। ଏଇଟା ପାଖାପାଖି 8 ଘଣ୍ଟା ପାଣିରେ ଦିଅନ୍ତୁ ସନ୍ଧ୍ୟାବେଳକୁ। ଭିଟାମିନ୍ ଇମ୍ୟୁନୋଟେକ୍କୁ ଲିଭର୍ ଟର୍ନିଂ, ଏ 2 ମିଶାଇକି ଦିଅନ୍ତୁ। ଏଇଟା 5 days କୋର୍ସ କରନ୍ତୁ, ଦେଖିବେ ଆପଣଙ୍କର ରିକଭରି ବହୁତ ଶୀଘ୍ର ହୋଇଯିବ ବାହାରଙ୍କର। ଆଉ ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କର ରିକଭରି ହେଉନି ତାହେଲେ କମେଣ୍ଟ ସେକ୍ସନ୍ରେ ଲେଖିକି ଦିଅନ୍ତୁ, ଚେଷ୍ଟା କରିବି ତାଠୁ ଆଉ ବେହତର ମେଡ଼ିସିନ୍ କ'ଣ ଆପଣଙ୍କୁ ଦେଇହେବ ତା'ର ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି। କିନ୍ତୁ ଯଦି ଆପଣ 50-100 ରଖିଛନ୍ତି ତୃତୀୟଟା ହିଁ ୟୁଜ୍ କରନ୍ତୁ, ଯେଉଁଟା କପର ସଲଫେଟ୍ CuSO4, କାରଣ ସିଏ ଗୋଟେ ଯେହେତୁ ଆଣ୍ଟିଫଙ୍ଗାଲ୍, ସେଇଟା ବହୁତ ଜାଗାରେ ଆମେ ୟୁଜ୍ କରୁଛୁ, ବହୁତ ଭଲ ପର୍ଫମାନ୍ସ ରହୁଛି। ଯଦି ଆପଣଙ୍କର ଫିଡ଼୍ରେ ଯଦି ପ୍ରୋବ୍ଲେମ୍ ଦେଖାଦେଇଛି, ଫିଡ଼୍ରେ ଯଦି ହେଲା ମାନେ ଟକ୍ସିସିଟି ବଢ଼ିଯାଇଛି, ଟକ୍ସିସିଟି ବଢ଼ିଗଲା ମିନ୍ସ ଆପଣ କ'ଣ କରିବେ ନା ଭଲ ଦାନାରେ ଟକ୍ସିନ୍ ବାଇଣ୍ଡର ଆସୁଛି, ସେଇଟା ବହୁତ କମ୍ ଟଙ୍କା ରହୁଛି ଟକ୍ସିନ୍ ବାଇଣ୍ଡରଟା। ଆପଣ ଟକ୍ସିନ୍ ବାଇଣ୍ଡର ଆପଣ ଆଣିକି ତାକୁ କ'ଣ କରିବେ ନା ଗୋଟେ ଟନ୍ ଫିଡ଼୍ରେ 1 kg ଟକ୍ସିନ୍ ବାଇଣ୍ଡର ମିଶାଇବେ, ଆଉ ଲିଭର୍ ଟର୍ନିଂ ଯେଉଁ ନର୍ମାଲ ଲିଭର୍ ଟର୍ନିଂ ଦେବା ଜାଗାରେ ଟକ୍ସିନ୍ ଲିଭ୍ ଆସୁଛି, ଯେଉଁଟାକି ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏଇ ମେଡ଼ିସିନ୍ଟାକୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଆଉ ଏଇ ସମସ୍ୟାଟି ଦେଖାଦେବନି। ତ ଏହାର ସମାଧାନ କ'ଣ ରହିଛି ଆମେ ତାରି ଉପରେ ଆଜି ଆଲୋଚନା କରିବା ନା। ଯଦି ଆପଣ, ଯେହେତୁ ମୁଁ ହ୍ୟାଚେରୀ ବିଜନେସ୍ ସହିତ ଜଡ଼ିତ ଅଛି କିନ୍ତୁ ମୁଁ ତଥାପି ମୁଁ କହୁଛି, ଯଦି ମୋଠାରୁ ମଧ୍ୟ ନେଇକରି ଯଦି ଆପଣଙ୍କର 1-2 ବେଜ୍ ଲଗାତାର ରହୁଛି ତାହେଲେ ମୋଠାରୁ ମଧ୍ୟ ଛୁଆ ନେବା ବନ୍ଦ କରିଦିଅନ୍ତୁ, ଅନ୍ୟ ଗୋଟେ ହ୍ୟାଚେରୀରୁ ଚିକ୍ସ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ପ୍ରୋବ୍ଲେମ୍ଟି ଆସିବନି। କାରଣ ଏଇଟା ଯଦି ହ୍ୟାଚେରୀବାଲା ଯଦି ମ୍ୟାନେଜମେଣ୍ଟାଲି ଯଦି ପ୍ରୋବ୍ଲେମ୍ କରନ୍ତି, ବାୟୋସିକ୍ୟୁରିଟି ଯଦି ମେଣ୍ଟେନ୍ କରନ୍ତିନି, ହାଚେରୀ ଯଦି କ୍ଲିନ୍ନେସ୍ କ୍ଲିନ୍ ଯଦି ରଖନ୍ତିନି ତାହେଲେ ମଧ୍ୟ ଏଇ ଡିଜିଜ୍ଟା ହାଚେରୀରୁ ହିଁ ଚାଲିଯାଇଥାଏ ଫାର୍ମକୁ। ତ ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି। ଦ୍ୱିତୀୟତଃ ମୁଖ୍ୟ ଗୋଟେ କାରଣ ଯେଉଁଟାକି ମୋର ପୋଲଟ୍ରି ଫାର୍ମର ଯେଉଁ ଆପଣଙ୍କୁ କହିଲେ ଭିଡ଼ିଓର ଆରମ୍ଭରେ ଫେସ୍ କରିଥିଲେ, ସେ ପୋଲଟ୍ରି ଫାର୍ମର କ'ଣ କରିଥିଲେ ପ୍ରୋବ୍ଲେମ୍ ନା ଭେଣ୍ଟିଲେସନ୍, ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି ତେଣୁକରି ସେ ପୁରା ଭେଣ୍ଟିଲେସନ୍ ପୁରା ମାନେ ଯେଉଁ 2-3 ଯେଉଁ ଚିକ୍ସ ନେଲେ ସମ୍ପୂର୍ଣ୍ଣ କଭର୍ କରିଦେଲେ, ଚାରିଆଡ଼ୁ ପୁରା କଭର୍ ସିଲ୍ କରିକି ସେ ନେଇକି ଛାଡ଼ି ଦେଇଛନ୍ତି, ଯେଉଁଟାରେ କି ଅକ୍ସିଜେନ୍ କମି ହେଇଗଲା ଆଉ ସେଥିରେ ମାନେ ପାଖାପାଖି ସେମାନଙ୍କର 50% ମୋର୍ଟାଲିଟି ଆସିଗଲା କହିଲେ ଚଳେ। ସେମାନଙ୍କୁ ନର୍ମାଲ ଅକ୍ସିଜେନ୍ ମିଳିପାରିଲାନି ବା ସେମାନେ ମାନେ ଷ୍ଟ୍ରେସ୍କୁ ଯାଇକି ସେମାନଙ୍କର ପୁରା ମାନେ
ଏତେ ପ୍ରୋବ୍ଲେମ୍ ଆସିଗଲେ ତାଙ୍କର 50% ମୋର୍ଟାଲିଟି ଆସିଗଲା, ସେମାନେ ଜାଣି ହିଁ ପାରିଲେନି, ଟ୍ରିଟମେଣ୍ଟ କଲାବେଳକୁ ଆହୁରି ଅଧିକ ମୋର୍ଟାଲିଟି ଆସିଗଲା। ତ କଦାପି ଭେଣ୍ଟିଲେସନ୍ ଆପଣ ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଭେଣ୍ଟିଲେସନ୍ଟାକୁ ଦେଖନ୍ତୁ। ଯଦି ଆପଣ ଶୀତଦିନେ ମଧ୍ୟ ଛୁଆ ଛାଡ଼ୁଛନ୍ତି କୌଣସି ଅସୁବିଧା ନାହିଁ, ଆପଣ ଦିନବେଳେ ପାଖାପାଖି 2-4 ଘଣ୍ଟା ଯଦି ଆପଣ ମଧ୍ୟ ଯଦି ଆପଣଙ୍କର ପାଲ ଟେକି ଦେଉଛନ୍ତି ତାହେଲେ କୌଣସି ପ୍ରକାର ସମସ୍ୟା ନାହିଁ। ତୃତୀୟ ଯଦି ଆମେ ଦେଖିବାକୁ ଗଲେ ହାଇ ଟେମ୍ପରେଚର ହାଇ ହ୍ୟୁମିଡ଼ିଟି କିମ୍ବା ଲୋ ଟେମ୍ପରେଚର ଲୋ ହ୍ୟୁମିଡ଼ିଟି, ସର୍ବଦା ଆପଣ ଚେଷ୍ଟା କରନ୍ତୁ ଯଦି ଫାର୍ଷ୍ଟ ୱିକ୍ରେ ଆପଣ ଚେଷ୍ଟା କରନ୍ତୁ ଟେମ୍ପରେଚର ଆପଣ ପାଖାପାଖି 90-95 ଡିଗ୍ରୀ ଫାରେନହାଇଟ୍ ଟେମ୍ପରେଚର ରଖିବା ପାଇଁ, ଯେଉଁଟାକି ଆମର ଯଦି ଦେଖିବାକୁ ଗଲେ 32-35 ପର୍ଯ୍ୟନ୍ତ ଟେମ୍ପରେଚର ରଖିବା ପାଇଁ। ସେକେଣ୍ଡ ୱିକ୍ରେ ଯଦି କଥା ଦେଖିବାକୁ ଯିବା ତାହେଲେ ଆପଣ 26-30 ଭିତରେ ଟେମ୍ପରେଚର ରଖନ୍ତୁ, ଆଉ ହ୍ୟୁମିଡ଼ିଟି କଥା ଯଦି ଦେଖିବାକୁ ଯିବା ତାହେଲେ ଆପଣ ପାଖାପାଖି 60-70% ଯେଉଁ ଆମର ହ୍ୟୁମିଡ଼ିଟି ରହୁଛି ସେତିକି ଯଦି ରଖନ୍ତି ତାହେଲେ ଆପଣଙ୍କର ଠିକ୍ଠାକ୍ ରହିବ। ଆଉ ଆପଣ ଭିଡ଼ିଓଟି ମଧ୍ୟ ଦେଖନ୍ତୁ, ଯଦି ଆପଣଙ୍କର ବାର୍ଡ଼ ଯଦି ଆପଣଙ୍କର ଏଇଭଳି ଇଣ୍ଡିଭିଜୁଆଲି ରହୁଛନ୍ତି ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ବ୍ରୁଡ଼ିଂ ଠିକ୍ଠାକ୍ ଅଛି ବୋଲି। ତ ଯଦି ଆଉ ଯଦି ପ୍ରୋବ୍ଲେମ୍ କଥା ଦେଖିବାକୁ ଯିବ, ଯଦି ଆପଣ ବହୁତ କମ୍ ଜାଗାରେ ଯଦି ଅଧିକ ଛୁଆ ରଖିଦିଅନ୍ତି ତାହେଲେ ମଧ୍ୟ ବ୍ରୁଡ଼ିଂ ନିମୋନିଆ ହେବାର ବହୁତ ଚାନ୍ସ ରହୁଛି, କାରଣ ସେମାନେ ଲିଟରଟାକୁ ସମ୍ପୂର୍ଣ୍ଣ ଖରାପ କରିଦେଇଥିବେ ଯାହାଦ୍ୱାରା କି ସେଥିରୁ ଅଧିକ ଏମୋନିଆ ଗ୍ୟାସ୍ କ୍ରିଏଟ୍ ହେଉଥିବ, ତାହାଦ୍ୱାରା ମଧ୍ୟ ବ୍ରୁଡ଼ିଂ ନିମୋନିଆ ହେବାର ଚାନ୍ସ ବହୁତ ମାତ୍ରାରେ ବଢ଼ିଯାଏ। ତ କେବେ ବି ଚେଷ୍ଟା କରନ୍ତୁନି ଅଧିକ ବାର୍ଡ଼କୁ ରଖିବା ପାଇଁ, ଚେଷ୍ଟା କରନ୍ତୁ ଗୋଟେ ସ୍କୋୟାର ଫିଟ୍ରେ, ଯେହେତୁ ବର୍ତ୍ତମାନ ଏବେ ଶୀତଦିନ ଚାଲିଛି ଆପଣ 5 ପାଖାପାଖି ରଖନ୍ତୁ, ଆଉ ଯଦି ଖରାଦିନ ହୋଇଯାଉଛି 4 ରଖନ୍ତୁ ଗୋଟେ ସ୍କୋୟାର ଫିଟ୍ରେ, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ବ୍ରୁଡ଼ିଂ ଠିକ୍ଠାକ୍ ଅଛି ବୋଲି। ତାପରେ ଯଦି ଆଉ ଯଦି ରିଜନ୍ କଥା ଦେଖିବାକୁ ଯିବା ତାହେଲେ ଡଷ୍ଟ ପାର୍ଟିକଲ, ଆମେ କ'ଣ କରନ୍ତି ନା ବହୁତ ସମୟରେ ଆମେ ଦେଖୁ ଡାଇରେକ୍ଟ କ'ଣ କରନ୍ତି ନା ଲିଟରକୁ ଯେକୌଣସି ଆମେ କରତ ଗୁଣ୍ଡ ହେଉ କିମ୍ବା ଖଇ ହେଉ ଆମେ ପକାଇ ଦିଅନ୍ତି, ଯାହାଦ୍ୱାରା ମଧ୍ୟ କୁକୁଡ଼ା ତାଙ୍କେ ମୁଣ୍ଡ ମାରିକି ତାଙ୍କେ ଯେହେତୁ ଶୋଇକି ରୁହନ୍ତି ସେ ଯେଉଁ ଡଷ୍ଟ ପାର୍ଟିକଲ ଗୁଡ଼ାକ ତାଙ୍କର ନାକକୁ ଯଦି ମଧ୍ୟ ଯାଏ ତାହେଲେ ମଧ୍ୟ ବ୍ରୁଡ଼ିଂ ନିମୋନିଆ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଉଛି। ଆଉ ଯଦି ଦେଖିବାକୁ ଯିବେ ଫିଡ଼ ପ୍ରୋବ୍ଲେମ, ଫିଡ଼ ପ୍ରୋବ୍ଲେମରେ ମଧ୍ୟ ବ୍ରୁଡ଼ିଂ ନିମୋନିଆ ହେବାର 100% ଚାନ୍ସ ରହୁଛି। ଯଦି ୱାନ୍ସ ଫିଡ଼ ଆପଣ ପ୍ରୋବ୍ଲେମ କରିଛନ୍ତି ତାହେଲେ ଫଙ୍ଗାଲ ଡିଜିଜ୍ ଆସିବାର ସୁନିଶ୍ଚିତ, ତା ଭିତରେ ବ୍ରୁଡ଼ିଂ ନିମୋନିଆ ଗୋଟେ ଅନ୍ୟତମ। ତ ଆପଣ ଚେଷ୍ଟା କରନ୍ତୁ ଭଲ ଫିଡ଼ ଦେବା ପାଇଁ, ଯଦି ଗମ୍ଭୀରିଆ ଫିଡ଼ ହେଇଯାଇଛି ସେଟା କଦାପି ଦିଅନ୍ତୁନି, ସେଟା ନେଇକି ଦାନାବାଲାଙ୍କୁ ଫେରାଇ ଦିଅନ୍ତୁ, ଭଲ ଫିଡ଼ ହିଁ ଆଣିକି ଦିଅନ୍ତୁ। ଫିଡ଼ ଖରାପ ଜାଣିବେ କେମିତି ନା ଦେଖିବେ ତା'ର ଯେଉଁ ନର୍ମାଲ କଲର୍ ରହୁଛି ସେ ନର୍ମାଲ କଲର୍ ଆଉ ତା'ର ଫିଡ଼୍ର ନଥିବ, କଳା ଟାଇପ୍ର ହୋଇଯାଇଥିବ, ଗୋଟାଳିଆ ହୋଇକି ଥିବ, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଫିଡ଼୍ରେ ପ୍ରୋବ୍ଲେମ୍ ଆସିଯାଇଛି, ସେ ଫିଡ଼୍ଟା କଦାପି ଦେବେନି। ଆଉ ଯଦି ବା ଆପଣ ଜାଣିପାରିନାହାନ୍ତି ଦେଇଦେଇଛନ୍ତି ଫିଡ଼୍ରେ ଆପଣ ପଛେ ଜାଣୁଛନ୍ତି ତାହେଲେ ଏଇ ଯେଉଁ ସମସ୍ୟାଟି ମୋତେ ଯଦି ଦେଖାଦେଇଥିବ ତାହେଲେ ଆପଣ କ'ଣ କରିବେ, ଟକ୍ସିନ୍ ବାଇଣ୍ଡର ଆସୁଛି ଗୋଟେ କେଜି ଗୋଟେ 1000 kg ଫିଡ଼୍ରେ, ମାନେ 1 ଟନ୍ ଫିଡ଼୍ରେ ଆପଣ ମିକ୍ସ କରିକି ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ସମସ୍ୟାଟି ଦୂର ହୋଇଯିବ। ଆଉ ଦ୍ୱିତୀୟତଃ ଟକ୍ସିନ୍ ଲିଭ୍ ମାନେ ଟକ୍ସିସିଟିଟା କମାଇବା ପାଇଁ ଲିଭର୍ ଟର୍ନିଂ ମଧ୍ୟ ଆସୁଛି, ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣ ଧ୍ୟାନ ଦିଅନ୍ତି ତାହେଲେ ଆପଣଙ୍କର ଫାର୍ମରେ ବ୍ରୁଡ଼ିଂ ନିମୋନିଆ କଦାପି ଆସିବନି, ଆଉ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ବଢ଼ିଆ ରହିବ, ଆଉ କୌଣସି ପ୍ରକାର ସମସ୍ୟା ନାହିଁ। ଯଦି ଏତିକି ସମସ୍ୟାକୁ ଯଦି ଆପଣ ସମାଧାନ କରିଦେଉଛନ୍ତି, ଏତିକି ପ୍ରୋବ୍ଲେମ୍କୁ ଯଦି ଆପଣ ସମାଧାନ କରିଦେଉଛନ୍ତି ତାହେଲେ ଆପଣଙ୍କର ଫାର୍ମରେ କୌଣସି ସମସ୍ୟା ଦେଖାଦେବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନଥାନ୍ତି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହୋଇଥାଉ ଆପଣଙ୍କର ଗୋଟାଏ ଗୋଟାଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କୁ ଏହି ପ୍ରକାର ପଲିଟି ରିଲେଟେଡ଼୍ ଭିଡ଼ିଓ ଦେବା ପାଇଁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।